नमस्कार कृषिम टीवी खबर आज कार्यक्रम को आपण मान स्वागत प्रथम जीवा मुख्य खबर भद्रक बंद समय कांग्रेस कर्मी बिश्रृंखलिता आचरण विरुद्ध थाना एतला भद्रक जिला दोलसाही बोडकापुरत विभाग रास्ता अवस्था सोचनीय मानवाधिकार दिवस बिष्णु सेठी असोभनीय आचरण भवानीपाटना ठारे बिशिष्ट आदिवासी नेता रेंडो माझी आधारित चलचित्र शुभ मुहूर्त माँ सपनेश्वरी संतोषी मंदिर प्रतिष्ठा उत्सव और संवर्धना कार्यक्रम घंटेश्वर दुग्ध शीतलीकरण केन्द्र हिताधिकारी धारणा वर्तमान जीवा संपूर्ण खबर को भद्रक बंद समय भद्रक विधायक को टार्गेट कर फटोचित्र जोता मार्वा घटन कांग्रेस कर्मी नाम भद्रक टाउन थाना एतला भद्रक मेडिकल कॉलेज प्रतिष्ठा नहीं गतकाली कांग्रेस दल तरफ भद्रक बंद कर मेडिकल कॉलेज अपेक्षा निजर दलय प्रचार और निर्वाचित प्रतिनिधि मान फटोचित्र को पोड़ा और जोतानी मार्ग घटना था मुख्य चर्चार विषय तेज भद्रक पांच जन विधायक थी चारजण फटोचित्र को पोड़े और जोतारी मारी तेरे यही समय भद्रक विधायकों फटो को टार्गेट कर उद्देश्यमूलक भाव मुह को जोतारे मार् घटना को भद्रकवासी निंदा करने सहित नापसंद कर सहित भद्रक बंद बेले दलय कर्मी केतक दोकानी और लोक मान खराब व्यवहार गाड़गुलज घटना को नहीं आज भद्रक नारी सुरक्षा प्रगति मंच और भद्रक जिला महिला शक्ति समेत एकाधिक एतला भद्रक टाउन थाना दि जाएगी घटना को संगठन सभापति राजलक्ष्मी महापात्र गीतांजलि जेना गीतनिधि नायकों समेत अनेक महिला संगठन यहाँ विरोध कर थाना एतला दे खबर मिली तेज कांग्रेस दल और एपरी कर उद्धत कर्मी विरुद्ध में तुरंत कार्यानुष्ठान दावी हो गत काली आपंथे कांग्रेस भद्रक मेडिकल कॉलेज गोटे दाबी नहीं कल धारणा देते से धारणा से तल को खसी जाइए कि आम जनप्रतिनिधि मान चप्पल मार जो वीडियो को वायरल करवा जोटा कि गोटे आम समाज जोटा कि गोटे खराब बार्ता दूँ से जिनस को लेकिन आम आज आईएसी भेटी और सब जिन जनईलु आम चाहू भद्रक मेडिकल कॉलेज हो किंतु एभली न हो जोटा कि जो मैंने आम को सहयोग कर मेडिकल कॉलेज जोतार मार गोटे घृणीय अपराध तो से नहीं आम आज आईएसी को भेटी आईएसी आमको प्रतिश्रुति एसपी सहित आलोचना कर आमर एतिक अभियोग जे आमर महिला शक्ति तरफ आम गत कालीर बंद डाकरा जो करा भद्रकर मेडिकल कॉलेज पाई तेणु मोर अभियोग जे आमर संजीव मल्लिक आम भद्रक गर्व गौरवर गोटे दर्शन दिग्दर्शन से आम पाई तेणु जहाँ भी आज भद्रकर उन्नतिमूलक कार्य सबूता ही संभव होणु कांग्रेस रे जो बंद डाकरा बारघंटिया दिगला जहाँ करे तो निजर कार्य हासल करने कले तेणु आमर कथा जे आमपाई गर्व गौरवर कथा जे जो व्यक्ति केमी आम जोतार मारिपर ताकपाई असदाचरण केमी कले आम कुश पुतलिका दाह करवा अश्लील भाषा रे गाली गुलज करवा गोईठा मार चप्पल मार यू आद ठीक कथा नहीं जे भी ये सब कार्य करी प्रति कार्य दृढ़ कार्यानुष्ठान ग्रहण करा जाऊ आमर एति के दाबी भद्रक सूरज खान रिपोर्ट कुसुम टीवी सरकार सब सुविधा थी बेले किसी नेता और शिष्य सब चढ़ू कर व्यस्त ग्रामवासी मान अभियोग दोलसाही बड़क रास्ता प्राय 45 वर्ष हेब कौन मरामती होना प्राय दोलसाही बड़क पर्यंत 14-15 किलोमीटर रास्ता और 7-8 पंचायत निर्भर करती रास्ता उपरे सूचना अनुजाई दोलसाही बड़क रास्ता ग्रामहीन डिजन अधीन थे गत जानुरी 1-2019 पूर्त डिजन होता 2-2019 रास्तार टेंडर हो शुभ दि जाता बेले आज को प्राय 20 मस भी रास्तार कौन मरामती कम आरंभ होना ग्रामवासी माने अभियोग कलापर भी कौन कार्यानुष्ठान होना रास्तार टेंडर नहीं जड़े व्यक्ति जाजपुर अंचल बोली ग्रामवासी जानापर से ही व्यक्ति जनक कहला 20 मस है कौन कथा को नशुणी रास्तार कौन काम एपर्यंत आरंभ होना रास्तार अवस्था एत खराब जे जरूरी कालीन डॉक्टर सेवा स्कूल कॉलेज रु वंचित ग्रामवासी और रास्त बड़ बड़ मेंटल सह खालो और धूली सब अंधार हो जाए सरकार तुरंत ही रास्ता टी दृष्टि नहीं काम आरंभ कर रास्ता मरामती करने ग्रामवासी मान दाबी भद्रक सूरज खान रिपोर्ट कुसुम टीवी
ବିଶ୍ୱ ମାନବାଧିକାର ଦିବସ ପାଳନ ସମୟରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା ତାପସୀ ପ୍ରହରାଜ ଓ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମଧ୍ୟରେ ହଟ୍ଟଗୋଳ। ଏନେଇ ତାପସୀ ପ୍ରହରାଜ ଭଦ୍ରକ ଟାଉନ୍ ଥାନାରେ ଆଜି ଅଭିଯୋଗ କରିବା ସହ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି। ଗତକାଲି ଓରିଏନ୍ ହୋଟେଲରେ ମାନବାଧିକାର ଦିବସ ପାଳନ ହେଉଥିଲା। ଏହି ଅବସରରେ ତାପସୀ ପ୍ରହରାଜଙ୍କ ସମେତ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ଡିଜି ସଞ୍ଜୀବ ମାରିକ ମଞ୍ଚରେ ଉପସ୍ଥିତ ଥିଲେ। ବିଷ୍ଣୁ ସେଠୀଙ୍କ ମହିଳାଙ୍କ ପ୍ରତି ଦେଉଥିବା କିଛି ଅରୁଚିକର ଭାଷଣକୁ ବିରୋଧ କରିଥିଲେ ତାପସୀ ପ୍ରହରାଜ। ପରେ ଏନେଇ ଉଭୟଙ୍କ ମଧ୍ୟରେ ହଟ୍ଟଗୋଳ ଲାଗିଥିଲା। ଏନେଇ ଆଜି କିଛି ମହିଳାଙ୍କ ସମେତ ତାପସୀ ପ୍ରହରାଜ ଟାଉନ୍ ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଭେଟି ବିଷ୍ଣୁ ସେଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଆଜି ଭବାନୀପାଟଣା ଭାଗିରଥୀ ହୋଟେଲଠାରେ କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ଆଦିବାସୀ ନେତା ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝିକୁ ନେଇ ଏକ ଐତିହାସିକ ଚଳଚ୍ଚିତ୍ର ରେଣ୍ଡୋ ମାଝି ଦ ହିଡେନ୍ ଷ୍ଟୋରି ଅଫ୍ 1853 ମହୂର୍ତ୍ତ ହୋଇଯାଇଛି। ଚଳଚ୍ଚିତ୍ରଟି RDSB ଫିଲ୍ମ ତରଫରୁ ନିର୍ମାଣ ହେବାକୁ ଥିବାବେଳେ ଭବାନୀପାଟଣା ଜେଲ୍ ଛକରେ ଥିବା ରେଣ୍ଡୋ ମାଝିଙ୍କ ପ୍ରତିମୂର୍ତ୍ତିରେ ଏହାର ଶୁଭ ମୁହୂର୍ତ୍ତ ହୋଇଛି। ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯୋଗଦେବା ସହ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅମରେଶ ଜେନା, ପ୍ରଯୋଜକ ବିଭୁ ପ୍ରସାଦ ରାଉତ, ସଂଳାପ ନାଟ୍ୟକାର ପରମେଶ୍ୱର ମୁଣ୍ଡ, ସଙ୍ଗୀତ ନିର୍ଦ୍ଦେଶନା ପଙ୍କଜ ଜାଲ ପ୍ରମୁଖ ରହିଥିବା ବେଳେ ବଲିଉଡ୍ ଅଭିନେତା ମନୋଜ ମିଶ୍ର ଏହି ଫିଲ୍ମର ମୁଖ୍ୟ ନାୟକ ରହିଛନ୍ତି। ବଲିଉଡ୍ ଅଭିନେତା ଜଗନ୍ନାଥ ସେଟ୍ ଏବଂ ଅଭିନେତ୍ରୀ ଜୟା ବିଶ୍ୱାସ ନାୟିକା ଭାବେ ଥିବାବେଳେ କାହାଣୀରେ 170 ବର୍ଷର ଆଦିବାସୀ ସଂସ୍କୃତି ଜୀବନଧାରାକୁ ସ୍ଥାନିତ କରାଯାଇଛି। ଏଥିରେ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା ଏବଂ ବଲିଉଡ୍ ଅଭିନେତା ଓ ଟେକ୍ନିସିଆନ୍ ରହିଥିବା ବେଳେ ଚଳଚ୍ଚିତ୍ରଟି ଉଭୟ କୌଶଲୀ ଓ ହିନ୍ଦୀ ଭାଷାରେ ନିର୍ମିତ କରାଯାଇଛି। ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ ଆମର ଲାଗି, ଆଜି କଳାହାଣ୍ଡି ଶହୀଦ ଦିବସ, ଆମର ବୀର ଶହୀଦ ରେଣ୍ଡୋ ମାଝିଙ୍କର ଶହାଦତର ଦିବସ, ଆଜି ହ୍ୟୁମାନ୍ ରାଇଟ୍ସ ଡେ, ଆଜି ପ୍ରିଜନ୍ ଫର୍ମେସନ୍ ଡେ। ରସୁଲକୁଣ୍ଡା ଜେଲ୍ରେ ଶହୀଦ ରେଣ୍ଡୋ ମାଝି ଥିଲେ। କଳାହାଣ୍ଡିର ବୀର ଗାଥା କେ ପୁରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏହି ପ୍ରୟାସକୁ ମୁଁ ସାଧୁବାଦ ଦେଉଛି। ସିପାହୀ ବିଦ୍ରୋହ ପୂର୍ବରୁ 1854 ମସିହାରେ ରେଣ୍ଡୋ ମାଝି କଳାହାଣ୍ଡିରେ ଅଙ୍ଗ୍ରେଜ ସରକାରର ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଲଢ଼େଇର ଗାଥାକୁ ପୁରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଏହି ପ୍ରୟାସ, ଯେଉଁମାନେ ବି ଏଥିରେ ସାମିଲ ହୋଇଛନ୍ତି ଏହି ରେଣ୍ଡୋ ମାଝି ଫିଲ୍ମରେ, ଯେ ମନୋଜ ମିଶ୍ର ଅଛନ୍ତି, ଜୟା ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯେଉଁମାନେ ବଲିଉଡ଼ରେ ବହୁତ କାମ କରିଛନ୍ତି, ସେ ସମସ୍ତଙ୍କୁ, ନିର୍ଦ୍ଦେଶକ ଅମରିଶ ଜେନାଙ୍କୁ, ପ୍ରଡ୍ୟୁସର ରାଉତ ବାବୁଙ୍କୁ, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। କଳାହାଣ୍ଡିର ଗାଥାକୁ, ବୀର ଗାଥାକୁ, ଆମର ଆଦିବାସୀ ପରମ୍ପରାକୁ ପୁରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯେ ବହୁତ ଦିନ ଆମର ଚେଷ୍ଟା ଚାଲିଥିଲା, ପାଖାପାଖି ନେକ୍ସଟ ଜାନୁଆରୀ ଚାଲିଥିଲା ଆମର ପ୍ଲାନ ଲକଡାଉନରୁ, ଯେ ଲକଡାଉନ ସରିଲା ପରେ ଗୋଟେ ଫିଲ୍ମଟେ କରୁ। ତ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ଯେ ଜୀବନରେ ଯେବେ ବି ଫାଷ୍ଟ ଡାଇରେକ୍ସନରେ ଯିବି, ରେଣ୍ଡୋ ମାଝି ଫିଲ୍ମ କରିବି। ଧୀରେ ଧୀରେ ଆମ ପ୍ଲାନ୍ଟା ଓଡ଼ିଆରେ କରିବା ପ୍ଲାନ୍ଠୁ ଚାଲିଲା, ତା'ପରେ ଚାଲିଲା ଆମର ତାକୁ ପ୍ଲାନ୍ କଲୁ ଯେ ହିନ୍ଦୀରେ କେମିତି କରିବୁ, ନ୍ୟାସନାଲରେ ତାକୁ କେମିତି ଦେଖିବୁ। ସେଥିପାଇଁ ଟେକ୍ନିକାଲ ଟିମ୍ଠୁ ଆରମ୍ଭ କରିକି ବଡ଼ ଟିମ୍ ନିଆହେଲା। ଆଉ ଆଶା ଲାଗୁଛି ଏଇ ଫିଲ୍ମଟା ଯେ ସମସ୍ତଙ୍କୁ ଭଲ ଲାଗିବ, ସେଥିଲାଗି ବହୁତ ଚେଷ୍ଟା ଚାଲିଛି ଆମର ଯେ ଯେତେ ବେଷ୍ଟ ଟୁ ବେଷ୍ଟ ଆମେ କରିକି ଦେଇପାରିବୁ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କଲେ ଗ୍ରାମ ପଞ୍ଚାୟତ ଚୁନିଦାଠାରେ ଓଂ ଶ୍ରୀ ଶ୍ରୀ ମା ସପନେଶ୍ୱରୀ ସନ୍ତୋଷୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠାତା ଶ୍ରୀମତୀ ବାସନ୍ତିଲତା ପରିଡ଼ା ଓ ପୀତାମ୍ବର ପରିଡ଼ା, ଯିଏକି ସ୍ୱପ୍ନାଦେଶ ପରେ ଏହି ଅଞ୍ଚଳରେ ସନ୍ତୋଷୀ ମାଙ୍କର ମନ୍ଦିର ପ୍ରତିଷ୍ଠା କରାଗଲା। ଏହି 3 ଦିନ ଧରି ମାଙ୍କର କାର୍ଯ୍ୟ ହେବ। ଦ୍ୱିତୀୟ ଦିନରେ ସଭାର ମୁଖ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଅଧ୍ୟାପକ ନିହାର ରଞ୍ଜନ କର ମୁଖ୍ୟ ସଭାପତିତ୍ୱ କରୁଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ସୂଚନା ମୁତାବକ ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକ କଣ୍ଟେଶ୍ୱରରେ ଥିବା ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବଜାରପୁର ଗ୍ରାମର ପ୍ରଦୀପ କର। ତାଙ୍କର ଅଭିଯୋଗ, ବଜାରପୁର ବାଲିଆପାଳ ରାଜଗୁରୁପୁରର ଶତାଧିକ ଚାଷୀ ଉକ୍ତ ସୋସାଇଟିରେ ଜାଣିଶୁଣି ମେମ୍ବର କରାଯାଉନାହିଁ ଏବଂ ସେମାନେ ଉକ୍ତ ସୋସାଇଟିରେ ଭଲ କ୍ଷୀର ଦେଉଥିଲେ ମଧ୍ୟ ତାଙ୍କୁ ନିର୍ଦ୍ଧାରିତ ଟଙ୍କାଠାରୁ ଢେର କମ୍ ମିଳୁଛି। ଏଠାରେ ବାମୁଲର କାର୍ଯ୍ୟରତ ସୁପରଭାଇଜର ଓ ରାମଚନ୍ଦ୍ର ମହାପାତ୍ର ମିଶି ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ପ୍ରଦୀପ।
ବର୍ତ୍ତମାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ଘଣ୍ଟେଶ୍ୱର ସୋସାଇଟିରେ ଚାଷୀଙ୍କ ପାଇଁ ଆସୁଥିବା ଗୋଖାଦ୍ୟ ବ୍ୟବହୃତ କେଟିଲି 8 ମାସ ହେବ ଆସିଥିଲେ ସୁଦ୍ଧା କ'ଣ ପାଇଁ ବାମନର ସୁପରଭାଇଜର ଓ ରାମଚନ୍ଦ୍ର ଚାଷୀଙ୍କୁ ନ ବାଣ୍ଟି ଏକ ବନ୍ଦ କୋଠରେ କେଉଁ ଉଦ୍ଦେଶ୍ୟରେ ରଖିଛନ୍ତି ବୋଲି ପ୍ରଦୀପ ଦାବି କରିଛନ୍ତି। ଏ ସମ୍ପର୍କରେ ବାମନର ସୁପରଭାଇଜର କହିବା କଥା, ଏସବୁ ସାମଗ୍ରୀ କରୋନା ସମୟରେ ଆସିଥିବାରୁ 100ଟି କେଟିଲି ଓ ଗୋଖାଦ୍ୟ ବଣ୍ଟା ଯାଇଛି। ଅବଶିଷ୍ଟ 125ଟି ଗୋଖାଦ୍ୟ ଓ କେଟିଲି ଆମର ଗଚ୍ଛିତ ଅଛି, ତାକୁ ଖୁବ୍ ଶୀଘ୍ର ଦିଆଯାଇନଥିବା କେନ୍ଦ୍ରକୁ ପଠାଇ ସମସ୍ତ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।